ମାଆର ମମତା ଆଜି ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଛି ପୁଅ। 35 ଫୁଟ କୂଅ ଭିତରୁ 4 ବର୍ଷର ପୁଅକୁ ଉଦ୍ଧାର କରିଛି ମାଆ। ମାଆ ଏକ ପବିତ୍ର ଶବ୍ଦ, ପବିତ୍ର ନାଁ, ଯାହାକୁ ତୁଣ୍ଡରେ ଧରିଲେ ସବୁକିଛି ମିଳେଇଯାଏ ଓ ଦୁଃଖ କଷ୍ଟ ଦୂର ହୋଇଯାଏ। ଆଖି ସାମ୍ନାରେ 4 ବର୍ଷର ପୁଅ କୂଅ ଭିତରେ ପଡ଼ିଗଲା। ଜନ୍ମଦାତ୍ରୀ ମାଆ କେମିତି ସହିବ, କେମିତି ସେ ଧୈର୍ଯ୍ୟ ଧରି ରହିବ। ସେ ବି ସଙ୍ଗେ ସଙ୍ଗେ କୂଅ ଭିତରକୁ ଡେଇଁ ପୁଅକୁ ଉଦ୍ଧାର କଲା। ଏପରି ଘଟଣା ଘଟିଯାଇଛି ସ୍ୱାମପାଟଣା ବ୍ଲକ ରାଜନଗର ଗ୍ରାମର ଐତିହାସିକ ଦଧିମାମନ ଯେଉଁ ମନ୍ଦିର ପରିସରରେ। ଗତକାଲି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଡେଣୁଆ ଗ୍ରାମର ସୁନୀଲ ମାଟିଆଙ୍କ ସ୍ତ୍ରୀ ହେମାନନ୍ଦୀ ତାଙ୍କ 4 ବର୍ଷର ପୁଅକୁ ନେଇ ମନ୍ଦିର ଆସି ଠାକୁର ଦର୍ଶନ କରି ମନ୍ଦିର ପରିସରରେ ଥିବା କୂଅର ଉପର ସ୍ଲାବରେ ବସିଥିଲେ। ସେହି ସମୟରେ ତାଙ୍କ ପୁଅ 35 ଫୁଟ କୂଅ ଭିତରେ ପଡ଼ିଯାଇଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ମାଆ ବି କୂଅ ଭିତରକୁ ଡେଇଁ ପଡ଼ିଥିଲେ। ପୁଅକୁ ଉଦ୍ଧାର କଲା ପରେ ସ୍ଥାନୀୟ ଲୋକମାନେ କୂଅ ଭିତରୁ ମାଆ ଓ ପୁଅକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଆ।